ଗୋଟେ ସ୍ତ୍ରୀ ଲୋକ ଗର୍ଭଧାରଣ କଲେ ଯେତିକି ଖୁସି ତାକୁ ମିଳେ ସେତିକି ତାଙ୍କ ସହପରିବାର ସମସ୍ତଙ୍କୁ ମିଳିଥାଏ। ଯାହା ଆପଣଙ୍କ ଘରେ ବନା ହେଉଛି ଭଲ ତେଲରେ ଭଲ ଘିଅରେ ଆଉ ଘରେ ବନା ଖାଇବା ସେତିକି ବସ୍ ଖାଆନ୍ତୁ। ବାହାର ଖାଦ୍ୟ ଖାଇବେନି, ଅଧିକା ମିଠା ଖାଇବେନି କିମ୍ବା ଜଙ୍କ୍ ଫୁଡ଼୍ ଖାଇବେନି। ସେତିକି ବି କଲେ ଯେତିକି ଘରେ ଆମର ଖାଦ୍ୟ ବନା ହେଉଛି ସେତିକି ଖାଇଲେ ଯଥେଷ୍ଟ। ଆଉ ଗୋଟିଏ ଜିନିଷ ଖାଲି ଯାହା ଚେଞ୍ଜ କରିବା କଥା ଯେଉଁ ଖାଇବା ପ୍ୟାଟର୍ନରେ, ସେଇଟା ହେଉଛି ଏକା ସାଙ୍ଗରେ ବହୁତ ଅଧିକା ଖାଇବେନି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲିଣି। ଏକା ସାଙ୍ଗରେ ବହୁତ ଅଧିକା ଖାଇବେନି, ଅଳ୍ପ ଅଳ୍ପ ଖାଦ୍ୟ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ୍ସରେ ଖାଇବେ। ତାପରେ ନେକ୍ସଟ ଆଉ ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଯେଉଁଟା ଆସେ କି ଆମେ କାମ କରିପାରିବୁ ନା ନାହିଁ, ୱାର୍କିଂ ମଦର୍ସ ଥାଆନ୍ତି, ୱାର୍କିଂ ମଦର୍ସମାନଙ୍କୁ ତ କହିହେବନି କି ନାହିଁ ଆପଣ ପ୍ରେଗନେନ୍ସି ହୋଇଗଲା ବୋଲି ଘରେ ବସିଯାଆନ୍ତୁ, ସେମିତି ତ ହୋଇପାରିବନି। କାମ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବହୁତ ଥର ଆମକୁ ଏମିତି ଦେଖିକି ଚାଲିବାକୁ ପଡ଼େ କି ପ୍ରେଗନେନ୍ସିଟା ହେଉଛି ନର୍ମାଲ କଣ୍ଡିସନ, ଗୋଟେ ଫିଜିଓଲୋଜିକାଲ କଣ୍ଡିସନ। ସେଇଟା ଯେମିତି ଆମକୁ ହାଇଟ୍ ବଢ଼େ ୱେଟ୍ ବଢ଼େ ସେମିତି ପ୍ରେଗନେନ୍ସି ବି ହୁଏ। ସେଇଆ ଭାବିକି ଚାଲିଲେ ବି ପ୍ରେଗନେନ୍ସି ବହୁତ ଥର ଗୋଟେ ଗୁଡ଼୍ ଏକ୍ସପିରିଏନ୍ସରେ କନ୍ଭର୍ଟ ହୋଇଯାଏ। ଯେମିତି ନର୍ମାଲ ଟାଇମ୍ରେ ଏକ୍ସରସାଇଜ୍ କରିବା ଦରକାର ଅଛି, ସେମିତି ପ୍ରେଗନେନ୍ସି ଟାଇମ୍ରେ ବି କିଛିଟା ଏକ୍ସରସାଇଜ୍ କରିବା ଦରକାର ଅଛି। ଆମ ପାଖରେ ବହୁତ ଆଡିକ୍ୱେଟ୍ ଏକ୍ସପୋଜର୍ ଅଛି ଟୁ ଇଣ୍ଟରନେଟ୍, ଟୁ ଟିଭି, ସବୁ ଜାଗାରେ ଆମକୁ ଆଭେଲେବଲ୍ ଅଛି ଇନଫର୍ମେସନ୍ ରିଗାର୍ଡ଼ିଂ ଦ ଏକ୍ସରସାଇଜେସ୍ ଆଉ ୟୋଗା କ'ଣ କ'ଣ କରିହେବ ଡ୍ୟୁରିଂ ପ୍ରେଗନେନ୍ସି। ଆଉ ଏଇଟା ନିହାତି କରିବା ଦରକାର ବି ଅଛି, ଜଷ୍ଟ ଟୁ ହାଭ୍ ଅ ଗୁଡ୍ ପ୍ରେଗନେନ୍ସି ଏକ୍ସପିରିଏନ୍ସ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।